ନମସ୍କାର, ଜୟ ଜଗନ୍ନାଥ କହି ଭିଡ଼ିଓ ଆରମ୍ଭ କରୁଛି। ସମସ୍ତେ ଭଲ ଥିବେ ବୋଲି ଆଶା କରୁଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏମିତି ହସ ଖୁସିରେ ଆମମାନଙ୍କ ଭିଡ଼ିଓ ଦେଖୁଥାନ୍ତୁ। ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତ ସାଙ୍ଗମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ମୁଁ ଗୋଟେ ସ୍ୱାମୀଙ୍କୁ ବହୁତ ବଡ଼ କାମଟେ କରିବା ପାଇଁ ଦେଇଛି। ତ କାମ ଏଇଆ କି ତୁଳସୀ ଗଛ ଚାରିପଟେ ସେ ମେଢ଼ା ପୋତିକି ଆମର ଜାମ୍ବୁ ଡାଳ ପକାଇବେ। ସେ ଶିକା ମଧ୍ୟ ମଝି ସାଇଜରେ ରଖିଦେଇଛନ୍ତି। ତାପରେ କିଛିଟା ଜାମ୍ବୁ ଡାଳ ଆଣିକି ତା ଦେହରେ ଭଲ ଭାବରେ ତାକୁ ସଜେଇ ଦେଇଛନ୍ତି ତା ଚାରିପଟରେ। ତ ତାଙ୍କ କାମ ତ ଏବେ ସରିଯାଇଛି। ଏବେ ମୁଁ ମୋର ଠାକୁର ପୂଜା ଆରମ୍ଭ କରିଦେବି। ତ ଯେହେତୁ ଆଜି ପଣା ସଂକ୍ରାନ୍ତି ଥିଲା, ତ ମୁଁ ସବୁଆଡ଼ୁ ପୋଛାପୋଛି କରିକି ସବୁ ରଖିଦେଇଛି। ତ ଚାଲନ୍ତୁ, ଏବେ ଠାକୁରଙ୍କ ସ୍ଥାନକୁ ଭଲ ଭାବରେ ସଜାଡ଼ିକି ଠାକୁରଙ୍କୁ ସ୍ଥାପନ କରିବା। ଆମେ ଏଇଠି ଗୋଟେ ମୁଁ ଡ୍ରଇଂ ସିଟ୍ ପେପର୍ ସାଇଜ୍ ଭାବରେ ଭାଙ୍ଗିକି ରଖିନେଲି। ତାପରେ ମୋର ଯେତେ ସବୁ ଠାକୁରଙ୍କ ଫଟୋ ଥିଲା, ସବୁ ଫଟୋ ଫ୍ରେମ୍ରେ ମୁଁ ମୋର ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଲି। ତ ଏବେ ମୁଁ ମୋର ଠାକୁରଙ୍କୁ ଯେଉଁ ଜାଗାରେ ଯାହାକୁ ରଖିଥିଲି, ତାଙ୍କୁ ମଧ୍ୟ ସଜାଡ଼ିକି ଗୋଟି ଗୋଟି କରିକି ଏଠି ରଖିନେଲି। ଏବେ ତ ମୁଁ ମୋର ଠାକୁରଙ୍କୁ ସଜାଡ଼ି ନେଲି। ତାପରେ ଆମର କଳସୀ ବସିବା। ତ ସେଥିପାଇଁ ମୁଁ ପ୍ରଥମେ ବାଲିକୁ ତଳେ ରଖିନେଇଛି। ତା ଦେହରେ କିଛି ଅଳ୍ପ ଧଳା ଧାନ ଦେଇକି ମୋର କଳସୀ ଉପରେ ଆମ୍ବ ପତ୍ର ଦେଇକି ଗୋଟେ ନଡ଼ିଆ ରଖିନେଲି। ଏବେ ଚାଲନ୍ତୁ, ଆମେ ଆମର ଠାକୁର ପୂଜା ଆରମ୍ଭ କରିବା। ତ ମୁଁ ପ୍ରଥମେ ଠାକୁରଙ୍କ ପାଖରେ ଫୁଲ, ଚନ୍ଦନ, ଭୋଗ, ତାପରେ ଧୂପ ବୁଲେଇକି, ଶଙ୍ଖ ଫୁଙ୍କି ମୁଁ ମୋର ଠାକୁର ପୂଜାକୁ ଏଇଠି ସମାପ୍ତ କଲି। ଏବେ ମୁଁ ମୋର ପୂଜା ସାମଗ୍ରୀ ଧରିକି ମା ବୃନ୍ଦାବତୀ ପାଖକୁ ପଳେଇ ଆସିଲି। ତ ପ୍ରଥମେ ମୁଁ ମୋର ଛୋଟ କଳସୀଟିକୁ ଶିକା ଉପରେ ରଖିକି ତା ଦେହରେ ପାଣି ଭରି ନେଲି, ଯେମିତିକି ଠୋପେ ଠୋପେ କରିକି ମା ବୃନ୍ଦାବତୀଙ୍କ ଚଉରା ମୂଳରେ ପଡ଼ିବ। ସେଥିପାଇଁ ତା ଦେହରେ ଛୋଟ କୁଟାଟେ ମଧ୍ୟ ଦେଇଥିଲି। ତାପରେ ଗୋଟେ ଛିଟ କପଡ଼ାରେ ଗୁଆ, କଉଡ଼ି, ଶଙ୍ଖା ଦୁଇପଟ ବାନ୍ଧିକି ତୁଳସୀ ଗଛ ମୂଳରେ ବାନ୍ଧିଦେଲି। ଗୋଟିଏ ବସ୍ତ୍ର ମଧ୍ୟ ମାଆଙ୍କୁ ପିନ୍ଧାଇ ଦେଲି। ଫୁଲ, ଚନ୍ଦନ, ଭୋଗ ଏବଂ ଧୂପ ଲଗେଇ ମାଆଙ୍କୁ ସମର୍ପଣ କରି ପ୍ରଣାମ ଜଣାଇଲି। ଏବେ ଆସିବ ଅସଲି ମଜା। ତ ସବୁବେଳେ ମୋ ହାତ ରନ୍ଧା ଖାଇ ଖାଇ ସ୍ୱାମୀ ମୋର ବିରକ୍ତ ହେଇଗଲେ। ସେଥିପାଇଁ କହିଲେ କି ଆଜିର ପଣାଟା ମୁଁ ବନେଇବି। ମୁଁ କହିଲି, ହଉ, ଠିକ୍ ଅଛି, ବନା। ତ ସେ କ'ଣ କଲେ ନା, ପ୍ରଥମେ ବେଲକୁ କରିନେଲେ। ତା ଦେହରେ ନଡ଼ିଆ କୋରା, କଦଳୀ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇକି ଭଲ ଭାବରେ ତାକୁ ଦଳିଦେଲେ। ତ ମୋତେ ଟିକିଏ ସ୍ମେଲ୍ ଆସିଲା। ସେଇଥିରୁ ମୁଁ ଟିକେ ଆଣିକି ଯେତେବେଳେ ଟେଷ୍ଟ କରେ, ବେଲଟା ପଚରା ଥିବାରୁ ପଣାଟା ପୁରା ବେକାର ହେଇଗଲା। ଥରେ ନାହିଁ, ନିଜେ ନ ମଲେ କିଏ କ'ଣ କେବେ ସ୍ୱର୍ଗ ଦେଖିଲାଣି? ତ ଛାଡ଼, ପୁଣି ମୁଁ ଆଉ ଥରେ ପଣା ବନେଇବା ପାଇଁ ମୋର ସବୁ ସାମଗ୍ରୀ ଏଠି ନେଇଯାଇଛି। କଟା ନଡ଼ିଆ, ଗୁଜୁରାତି ଗୋଟେ, ଗୋଲମରିଚ ଚାରିଟା ପକେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଲି। ଏବେ ବେଲକୁ ଚାରିପଟରୁ ବାଡ଼େଇ ବାଡ଼େଇ ଦୀର୍ଘ 10 ମିନିଟ୍ ସମୟ ଲାଗି ସାରିବା ପରେ ତାକୁ ଫାଇନାଲି ଦୁଇ ଫାଳ କରିନେଲି। ଏବେ ବେଲ କୋରିବା ଆରମ୍ଭ ଚାଲିଲା। ସବୁତକ ବେଲ କୋରି ସାରିବା ପରେ ତା ଦେହରେ କିଛି ଅଳ୍ପ ପାଣି ଦେଇକି ତା ଭିତରେ ଥିବା ମଞ୍ଜି ଆଉ ତାର କିଛି ଚେର ସବୁକୁ କାଢ଼ି ନେଇଗଲି। ତା ଦେହରେ ଦୁଇଟା କଦଳୀକୁ ଭଲ ଭାବରେ ଚକଟିକି ମିକ୍ସ କରିନେଲି। ତାପରେ କିଛି ନଡ଼ିଆ କୋରା, ଚିନି, ଛେନା, ବୁନ୍ଦିଆ, ତାକୁ ଭଲ ଭାବରେ ଏବେ ହାତରେ ମିଶ୍ରଣ କରିନେଲି। ତାପରେ କିଛି ଅଳ୍ପ ଦୁଇଟା ସେଉ ପକେଇକି ତାକୁ ଗୋଳେଇ ସାରିବା ପରେ କାଚ ଗ୍ଲାସରେ ବାଢ଼ିବା ଆରମ୍ଭ କରିଦେଲି। ଏବେ ତ ଆମର ପଣା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମର କୁନି କୁନି ପିଲାମାନଙ୍କୁ ପ୍ରଥମେ ପଣାକୁ ପିଇବା ପାଇଁ ଦେବା ଆଉ କେମିତି ହେଇଛି ବୁଢ଼ୀମା ପାଖରୁ ବୁଝି ନେବା। ବୁଢ଼ୀମା ତ କହିଲା ପଣା ବହୁତ ଟେଷ୍ଟି ହେଇଛି ବୋଲି। ତ ଆଉ ଗୋଟେ ପଣା ମୁଁ ଫ୍ରିଜରେ ରଖିନେଇଥିଲି, ଏଇଟା ସ୍ୱାମୀଙ୍କ ପାଇଁ ଥିଲା। ତ ଏବେ ସେ ଦୋକାନରୁ ଫେରି ଆସିଛନ୍ତି। ମୁଁ ଏବେ ନେଇକି ତାଙ୍କୁ ପ୍ରଥମେ ପଣା ଦେଇଦେଲି ଏବଂ ତା'ର ଟେଷ୍ଟ କେମିତି ହେଇଛି ପ୍ରଥମେ ବୁଝିନେଲି। ସେ ପିଇଲେ ଏବଂ ରୋନିକୁ ମଧ୍ୟ ଦେଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।